नमस्कार जय जगन्नाथ मु राहुल स्वागत करुच्ची आपण को मोर आ गोटे नुआ ब्लॉग को। आज हूँ मो सान भाई अक्षयर मानसिक थिला आसिकी 18-19 वर्ष जो गोटे मानसिक थिला आमर तार जामल पड़ियार थिला तो जोटा कि पढ़ी पार नथला किछि कारणरू तो आज आमे जाउछु मो भाई मोर आ गोटे बड़ भाई मो खुड़ी आमे जाउछु आज अक्षर आज जामल पड़िबो आउ जोटिकी आज आमे जाउछु ସେଇଟା ହଉଛି ବ୍ରାହ୍ମଣବାଟି ପଞ୍ଚାୟତ ସାଧୁ ଛକ ନିକଟସ୍ଥ ସାନମଳେଇ ଗ୍ରାମରେ ବିରାଜିତ ପ୍ରଭୁ ବାବା ବିଶ୍ୱନାଥଙ୍କ ମନ୍ଦିରରେ ଆଜି ତାର ଯାଁବାଳ ପଡ଼ିବ। ଆଉ ସେଠିକାର ମୁଁ ଶୁଣିଛି ସେଠିକାର ଭଗବାନଙ୍କର ମାହାତ୍ମ୍ୟ ବହୁତ। ବାବା ବିଶ୍ୱନାଥ ସେଠି ହୁକୁମ ଦିଅନ୍ତି ଆଉ ବହୁତ ଲୋକ ତାଙ୍କ ପାଖକୁ ବହୁତ ଶ୍ରଦ୍ଧାଳୁ ବହୁତ ଭକ୍ତ ତାଙ୍କ ପାଖକୁ ଆସନ୍ତି ନିଜର ମାନସିକ ପୂରଣ କରିବା ପାଇଁ ମାନସିକ ନେଇକି ଆସନ୍ତି ଆଉ ସେଠି ତାଙ୍କର ମାନସିକ ବି ପୂରଣ ହୋଇଥାଏ। କିନ୍ତୁ ଆଜି ବେଶୀ କିଛି ତ ସେଠି ଭିଡ଼ିଓ ବନେଇ ହେଲାନି ଆଉ ଯେତିକି ପାରିଲି ସେତିକି କିଛି ଭିଡ଼ିଓ ବନେଇଛି। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ ଗୋଟେ ବ୍ଲଗ ଉପରେ କରିବି ଯୋଉଟା କି ସେଠିକାର ଭଗବାନଙ୍କର ମାହାତ୍ମ୍ୟ ବିଷୟରେ ପ୍ରଭୁ ବାବା ବିଶ୍ୱନାଥଙ୍କର ମାହାତ୍ମ୍ୟ ବିଷୟରେ ତାଙ୍କର ହୁକୁମ ବିଷୟରେ ସେ କେମିତି ହୁକୁମ ଦଉଥିଲେ ତ ସବୁ କିଛି ଉପରେ ଭିଡ଼ିଓ କରିବି। ବାସ୍ ଆଜି ଆଉ ବେଶୀ କିଛି ଭିଡ଼ିଓ ବନେଇ ହେଲାନି ଯେତିକି ଭିଡ଼ିଓ ବନେଇଛି ତାକୁ ଆଜି ଟିକେ ଭଲ ଭାବରେ ଦେଖନ୍ତୁ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଏମିତି ଦଉଥାନ୍ତୁ। ଯଦି ଏ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇब କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ।